ନମସ୍କାର। ଆଜି ପୁଣି ଏକ ସୁନ୍ଦର କଥା ସହିତ। କେହି କେହି କୁହନ୍ତି, ଜୀବନ ଗୋଟେ ଗଣିତ। ପ୍ରଥମେ ପିଲାଟେ ଶୂନରୁ ଆରମ୍ଭ କରେ ତାର ପାଠ ପଢା। ତାପରେ ମିଶାଣ, ଫେଡ଼ାଣ, ହରଣ, ଗୁଣନ, ଏମିତି ଧୀରେ ଧୀରେ ସବୁ କିଛି ଶିଖିଯାଏ। ଆଉ ତାପରେ ସେ ଜୀବନର ଯେତେ ଜଟିଳ ବୀଜଗଣିତ ସବୁ ସମାଧାନ କରିଦିଏ। ସେମିତି କିଛି ସେ ଆପେ ଆପେ ଶିଖିଯାଏ, ଆଉ କିଛି ତାକୁ ଶିଖେଇବାକୁ ପଡ଼େ। ଠିକ୍ ସେମିତି ଆଉ କିଛି ଲୋକ କହନ୍ତି, ଜୀବନ ଏକ ଦର୍ଶନ। ଦର୍ଶନ ବିନା ଜୀବନର ମାନେ କିଛି ନାହିଁ। ନୀତି, ଆଦର୍ଶ, ସାମାଜିକତା, ଏସବୁ ଜୀବନ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ନୀତି ଆଦର୍ଶ ବିନା ଜୀବନ ସେମିତି ଅସମ୍ପୂର୍ଣ୍ଣ। ଜୀବନ ସତେ ଯେମିତି ଏକ ଅସମ୍ପୂର୍ଣ୍ଣ ଅଧ୍ୟାୟଟିଏ। ଏଇ ଯେମିତି କିଛି ପିଲା କଳା କୌଶଳରେ ନିପୁଣ ହେଲେ ବି କିଛି ବେସାମାଜିକ କୁକର୍ମରେ ଲିପ୍ତ ରହୁଛନ୍ତି। ପାରିପାର୍ଶ୍ୱିକ ପରିସ୍ଥିତି, ପରିବେଶ ମଧ୍ୟ ପିଲାଙ୍କୁ କୁପଥଗାମୀ କରିବା ପାଇଁ, ନୀତି ଆଦର୍ଶଠୁ ଦୂରେଇ ଯିବା ପାଇଁ ପ୍ରୋତ୍ସାହନ ଦେଇଥାଏ। ଉଦାହରଣ ସ୍ୱରୂପ, ଆମ ବାଡ଼ିରେ ଯଦି ଗୋଟେ ପିଜୁଳି ଗଛ ଅଛି, ତାହେଲେ ଆମେ ପିଲାଟିକୁ ଶିଖାଉଛନ୍ତି ଯେ ଏ ପିଜୁଳି ଗଛ ବାହାର ଲୋକମାନଙ୍କୁ କାହାକୁ ଖାଇବାକୁ ଦବୁନି, ଏମିତି ବି ମାଙ୍କଡ଼ ଆସିଲେ ତାକୁ ଗୋଡ଼େଇବୁ, କାହାକୁ ବି ଖାଇବାକୁ ଦବୁନି। ଯଦି ଏଇ ଯୋଉ ଶିକ୍ଷା ଦ୍ୱାରା ସେ ଆତ୍ମକୈନ୍ଦ୍ରିକ ହୁଏ, ସ୍ୱାର୍ଥପର ହୁଏ, ସାମାଜିକତା ବୁଝିପାରେ ନା, ସାମାଜିକ ଜୀବନକୁ ଜାଣିପାରେ ନା। ତେଣୁ ଆମେ ଯଦି ତାର ପ୍ରତିବଦଳରେ ଆମେ ତାକୁ ଶିଖାନ୍ତେ, ଏ ପିଜୁଳି ଗଛ ଉପରେ ତୋର ଯେତିକି ଅଧିକାର ଅଛି, ବାହାର ଲୋକ, ସାହି ପଡ଼ିଶାଙ୍କର ବି ସେତିକି ଅଧିକାର, ଦିନରେ ମାଙ୍କଡ଼ର ବି ସେତିକି ଅଧିକାର ଅଛି, ଆଉ ରାତିରେ ବାଦୁଡ଼ିର ବି ସେତିକି ଅଧିକାର ଅଛି, ତାହେଲେ ସିଏ ସେଇଠି ସ୍ୱାର୍ଥକୈନ୍ଦ୍ରିକ ନ ହେଇ ସାମାଜିକତା ଶିକ୍ଷା ଲାଭ କରନ୍ତା ଆଉ ସମାଜ ପ୍ରତି ତାର ଦାୟିତ୍ୱ ଆଉ କର୍ତ୍ତବ୍ୟବୋଧକୁ ଉପଲବ୍ଧି କରିପାରନ୍ତା। ଆମେ ଯୋଉ ପିଲାଟେ, ସେ କେବଳ ଆମର ନୁହେଁ, ସେ ଦେଶର, ଜାତିର, ଏଇ ମାଟିର। ତେଣୁ ଆମେ ପିଲାଙ୍କୁ ସାମାଜିକତା, ଦେଶପ୍ରେମ, ଜାତିପ୍ରେମ, ଏଗୁଡ଼ାକ ସବୁ ଶିଖେଇବା ଦରକାର। ଯେମିତିକି ଗୋଟେ ପିଲା ଯେତେବେଳେ ଜନ୍ମ ହୁଏ, ସେ କେବଳ ପିତାମାତାଙ୍କର ନୁହଁ, ସେ ଦେଶର, ଜାତିର। ତାର ପରିବାର ପ୍ରତି ଯେତିକି କର୍ତ୍ତବ୍ୟବୋଧ ଅଛି, ପରିବାର ପ୍ରତି ଯେତିକି କର୍ତ୍ତବ୍ୟ ଅଛି, ନିଜ ପ୍ରତି ଯେତିକି କର୍ତ୍ତବ୍ୟ ଅଛି, ସମାଜ ପ୍ରତି, ଦେଶ ପ୍ରତି, ଜାତି ପ୍ରତି ବି ସେତିକି କର୍ତ୍ତବ୍ୟ ଅଛି। ଏଇଟା ତାକୁ ଶିଖେଇବା ଦରକାର। ବଞ୍ଚିବା ପାଇଁ ଅର୍ଥର ଆବଶ୍ୟକତା ଅଛି, ସତ କଥା। କିନ୍ତୁ ଯେ ଅର୍ଥ ସର୍ବସ୍ୱ ହବା, ଯନ୍ତ୍ର ମାନବରେ ପରିଣତ ହବା, ମୁଦ୍ରା ରାକ୍ଷସରେ ପରିଣତ ହବା, କେବଳ ଅର୍ଥ ପଛରେ ଧାଇଁବା, ଏହା ଜୀବନର ପ୍ରକୃତ ଅର୍ଥ ନୁହେଁ। ଯେମିତି ଆମେ ଆଇନା ସାମ୍ନାରେ ଛିଡ଼ା ହେଲେ ଆମକୁ ଆମ ନିଜ ମୁହଁ ଦେଖାଯାଏ, କିନ୍ତୁ ଯେତେବେଳେ ଆମେ ନିଜେ ଗୋଟେ ଆଇନା ହେଇଯାଆନ୍ତି, ସେତେବେଳେ ଆମ ଭିତରେ ସମସ୍ତେ ତାଙ୍କର ପ୍ରତିଛବିକୁ ଦେଖନ୍ତି। ଆମ ଭିତରେ ସେମାନେ ନିଜର ପ୍ରତିଛବିକୁ ଦେଖିପାରନ୍ତି, ଆମକୁ ଉଦାହରଣ ବୋଲି ମନେ କରନ୍ତି। ତେଣୁ ଜୀବନ ଆପଣଙ୍କର, ନିଷ୍ପତ୍ତି ବି ଆପଣଙ୍କର। ଆପଣ ନିଜେ ଗୋଟେ ଉଦାହରଣ ଅନ୍ୟ ପାଇଁ ହେବେ ନା ନିଜେ ଆତ୍ମସର୍ବସ୍ୱ ହେଇ ଯନ୍ତ୍ର ମାନବରେ ପରିଣତ ହେବେ? ପୁଣି ଆଉ ଏକ ସୁନ୍ଦର କଥା ସହ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ରହୁଛି।